ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗ ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି, ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଶାଗ ଭଜା ତିଆରି କରିବା ପାଇଁ। ଶାଗ ଭଜା କରିବା ପାଇଁ ଆମେ ଶାଗ ନେଇଛୁ। ଶାଗକୁ ଧୋଇକି କାଟି ନେଇଛୁ। କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ ତେଲ ଗରମ ହେଇଯାଏ, ରସୁଣ ଛେଚା ଆଉ ଲଙ୍କା ଦେବା। ଦେଖନ୍ତୁ ଲଙ୍କା ରସୁଣ ପୋଡ଼ି ଯାଇଛି, କଟା ହେଇଥିବା ଶାଗକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ଢାଙ୍କୁଣୀ ଉଠେଇକି ଦେଖିନେବା।
ଦେଖନ୍ତୁ ଶାଗ ଭଜା ହେଇଗଲା, ସିଝି ଯାଇଛି।